ଆମେରିକାରେ ସେକ୍ସ ଷ୍ଟ୍ରାଇକ୍, ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖିବୁନି, ଏଭଳି ଧମକ ଦେଲେଣି ଆମେରିକାର ମହିଳାମାନେ। ଆମେରିକା ସୁପ୍ରିମକୋର୍ଟ ଗର୍ଭପାତ ବିରୋଧୀ ଆଦେଶ ବିରୁଦ୍ଧରେ ମହିଳାମାନେ ହେଲେଣି ଏକଜୁଟ। ସବୁଠି ଆରମ୍ଭ ହୋଇଯାଇଛି ଏହି ରାୟ ବିରୁଦ୍ଧରେ ଜୋରଦାର ବିରୋଧ। ଗର୍ଭପାତ ଅଧିକାର ଫେରି ପାଇବା ପାଇଁ ମହିଳାମାନେ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ ନାହିଁ ବୋଲି ଡରେଇଲେଣି। ଏହାକୁ ସେମାନେ ସେକ୍ସ ଷ୍ଟ୍ରାଇକ୍ ନାଁ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ଫୈସଲା ଆମେରିକାରେ ମହିଳାମାନଙ୍କର ଗର୍ଭପାତ ଅଧିକାରକୁ କ୍ଷୁର୍ଣ୍ଣ କରିଛି। ଏହା ଯୋଗୁଁ ଆମେରିକାର 26 ରାଜ୍ୟରେ ଗର୍ଭପାତ ଉପରେ ପ୍ରତିବନ୍ଧକ ଲାଗିପାରେ। ଯେପର୍ଯ୍ୟନ୍ତ ଗର୍ଭପାତକୁ ସଂଘୀୟ ଆଇନ ଭାବେ ଘୋଷଣା ନକରାଯାଇଛି, ସେ ପର୍ଯ୍ୟନ୍ତ ମହିଳାମାନେ ପୁରୁଷମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଆମେରିକା ମହିଳାମାନଙ୍କର ସେକ୍ସ ଷ୍ଟ୍ରାଇକ୍ ଘୋଷଣା ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସୁପ୍ରିମକୋର୍ଟଙ୍କ ଗର୍ଭପାତ ବିରୋଧୀ ଫୈସଲା ବିରୁଦ୍ଧରେ ଆମେରିକା ରାଜରାସ୍ତାରେ ଆରମ୍ଭ ହେଲାଣି ତୁମୂଳ କାଣ୍ଡ। ଏରୋଜନାରେ ବିରୋଧ ପ୍ରଦର୍ଶନ କରୁଥିବା ଆନ୍ଦୋଳନକାରୀ ସିନେଟ୍ ଭବନ କବାଟକୁ ଧକ୍କା ମାରିବା ଆରମ୍ଭ କରିଥିଲେ। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।